ସମ୍ପର୍କ ଏମିତି କଡ଼ ଯେମିତି କେହି ଭୁଲିପାରିବେନି। ମନେ ଏମିତି ପକାଅ ଯେମିତି କୌଣସି ସୀମା ନଥିବ। ଅପେକ୍ଷା ଏମିତି କର ଯେମିତି ଟିକେ ସମୟ ନଥିବ। ଭଲ ଏମିତି ପାଅ ଯେମିତି ହୃଦୟରେ ଘୃଣା ନ ଆସିବ। ମିଠା ଶବ୍ଦ ହିଁ ମନୁଷ୍ୟର ଦର୍ପଣ ହୋଇଥାଏ। ଖୁସି ଯଦି ଆଜି ଚାଲିଯାଇଛି ଦିନେ ଫେରିବ ନିଶ୍ଚୟ। ଯେଉଁ ଓଠରୁ ଆଜି ହସ ଚାଲିଯାଇଛି ଦିନେ ଫେରିବ ନିଶ୍ଚୟ। ମାଆର ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ସଂସାରରେ ଭଲ କାମ କରିବା ନିନ୍ଦା ଆଉ କଷ୍ଟ ମିଳିବ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲାମାଡ଼ ହୁଏ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ବି ସରିଯାଏ। ଜୟ ଶ୍ରୀ ରାଧାକ୍ରିଷ୍ଣ।